मुँ सत्या मो स्वाई समस्त चैनल को स्वागत करना साहित्य सिंधेश ट्यूटोरियल। तो आज आम प्लस थ्री ओडिया नर्स पिलांर फोर्थ सेमिस्टर पेपर टेन रु बंदीर संध्या अनुचिंता विषय लंग क्वेश्चन देखा जहाँ को लिखे गोपवन दास। तो जो चैनल नुआ अच्छा निहाती है चैनल को लाइक सेयर सब्सक्राइब करूँ नुआ नुआ भिडियो चलते भिडियो आम करवा बंदीर संध्या अनुचिंता लंग क्वेश्चन। तो प्रथम प्रश्न अच्छे उपरे कौन ना कवि जीवन प्रतिलिपि ही कविता पठित बंदीर संध्या अनुचिंता कवितर उक्तिर सत्यता प्रदान कर। कवि जीवन प्रतिलिपि हूँ कौन कविता अथवा तार आसपे एमती क्वेश्चन सत्य और स्वाधीनता प्रति कवि निष्ठार स्वरूप बंदी संध्या अनुचिंता कवितर प्रदान कर। एमती क्वेश्चन आसपर अथवा बंदीर संध्या अनुचिंता कवितर कवि जीवन दृष्टि स्वरूप आलोचना कर। तो आम देखिए प्रथम पाराग्राफ कौन देती कविता कविता केवल कल्पनार फूल नुहे वास्तवतार अनुभूति सिद्ध शाश्वत सत्यर एक कौन वाग्मय अभिव्यक्ति। कालर कसटी परीक्षित होते व्यक्ति निजर जीवन झलक भाषर हुए अर्थात केवल कल्पना कविता कहें आम केवल कल्पना को बुझे ता नुहे कि लोक मान जीवन लेखक मान व्यक्ति मान जीवन में किसी घटी थाए से सत्य घटना को मध्य नहीं आम कौन लिखिपर कविता लिखा केवल कल्पनार स्थान पाए ना कवित कवि गोपबंधु दास का बंदीर संध्या अनुचिंता कविता यार दृष्टि एक सार्थक मानने से जहाँ अंगे निभाई ताठे लिखिंट एथे कवि आत्मदर्शन साक्षात्कार बलिष्ठता उपलब्ध ब्रिटिश शासनाधीन भारत वर्ष को मुक्त करने जातिर जनक महात्मा गांधी असहयोग आंदोलन डाकरा देते। तो आमर यो स्टोरी लिखाई मंदिर संध्या अनुचिंता कौन लिखी थे किए लिखी थे और कौन पाई तार पृष्ठभूमि कौन तर पूर्व आम जानवा से फास्ट पाराग्राफ्रे तेनाली महात्मा गांधी असहयोग आंदोलन डाकरा देते और समग्र देश माटी उठाला मैंने समस्ते से असहयोग आंदोलन में जोगद ओडिशारे मध्य गोपबंधु दास से ही आंदोलन नेतृत्व नहीं थे सेमती जिते बड़े गोपबंधु दास मध्य से कौन असहयोग आंदोलन में जोगदे ओडिशा रु फल 1923 मसीह इंग्रेज सरकार बंदी करी बिहार हाजिराबाग जेल को पठाई थे जिते बड़े लिखा विषय ना कौन बंदीर संध्या अनुचिंता तरी बंदी होती किए गोपबंधु दास 1923 मसीह इंग्रेज मैंने धरीते जेहतु से असहयोग आंदोलन करते कौटी पढ़ी थे बिहार हाजिराबाग जेल को से कारागार में बंदी जीवन बिताऊता बेले देश और जाति आपर उत्सर्गीकृत मनोभव को स्पष्ट करते जो लिखिं गोपबंधु दास जी बंदीर संध्या अनुचिंता सी बंदी है जितने हाजिराबाग जेल थे बिहार से जो कविता लिखिंट देश जाति कारदंड भोग करने को सी आद भय करें तो सी जेल जाइए सी डरू ना कारण सी देश जाति कारावरण कर सत्यसंध और देश वत्सल हाजिराबाग में बंदी थी बेले गोपबंधु नाना निर्यातना भोग करते जीवन सत्य अनुसरण में व्रती थे अर्थात सी जिते दुख कष्ट सहले जीवन सत्यत को सदा अनुसरण करते कारागक्ष बंदी जीवन बिताऊता बेले बसंत हो आगमन शुभ आगमन बसंत ऋतु बासंती परिवेश में मधुरता उपभोग करने से वंचित होती कारण सी बाहर जेल अच्छे से उपभोग करें मनोरम दृश्य को प्रकृति को तथापि ग्लानी बोध ना कारण से सत्य और स्वाधीनता कारावास कर जेल गले भी सी तक मन में दुख ना कारण से कहते सत्य पर कारावरण कर मन टी भी दुख ना से जानती मनीष जीवन और समाज पर सब बड़ कथा है सत्य स्वाधीन विचार स्वाधीन भाषण स्वाधीन समिति एगुटा हूँ मनुष्य समाज पर अति आवश्यक पदार्थ बा जिनस यार ऊपर तिष्टि रही समाज यह नहीं कि आम समाज तेणु से सत्य स्वाधीनता संग्राम कर कारण कर पुण्य बेल हो बोली उल्लेख कर मोप पुण्य कारावरण करोपा पुण्य पावन हुए कारण मुशपाई किसी करुच्ची लिखी गोटे पद्य कौन ना सत्य स्वाधीनता लगि कारावास ता लगि ये पुण्य बेल कै मु विश्वास व्यक्ति जन्म कदापि संकीर्ण स्वार्थ साधन उद्दिष्ट नुहे खाली स्वार्थ साधन निजे इनकम करवा खाया पीवा शोवा विलास व्यसन रहा यह केवल जीवन आम जन्म पाइजे तमें जन्म है जीवन विकास समाज जीवन विकास समाज में समाज विकास समष्टि विकास आम सब देश सेवा करवा देश सेवा आम जन्म जी यही समष्टि और समाज तथा देश मातृक सेवा कारण जी समष्टि समाज पर देश मातृक सेवाई कारावरण कै ताहा पुण्य समय ठार् आउ कि ना त्याग को आदर्श कर चली थे गौरव
ତ୍ୟାଗ କୁହ ସେ ଆମ ପାଇଁ କେତେ ମହାନ ପୁରୁଷମାନେ ସବୁ ତ୍ୟାଗ କରିଗଲେ ସେମାନେ କାହିଁକି କାରାଦଣ୍ଡ ଭୋଗୁଥିଲେ ଜେଲ୍ କାହିଁ ଯାଉଥିଲେ ତାଙ୍କର କ'ଣ ଅବସର ଥିଲା ସେ ଦେଶ ପାଇଁ ଯାଉଥିଲେ ଏହି ତ୍ୟାଗ ଓ ଆଦର୍ଶର ଅନ୍ୟତମ ଉଦାହରଣ ଭାବରେ ଗ୍ରହଣ କରିଛନ୍ତି କାହାକୁ ସକ୍ରେଟିସ୍କୁ ଗ୍ରୀକ୍ ଦାର୍ଶନିକ ସକ୍ରେଟିସ୍କୁ ଏଠି ଗୋପବନ୍ଧୁ ଜଣକ ଉଦାହରଣ ଦେଇଛନ୍ତି ସେ ହେଉଛନ୍ତି ଗ୍ରୀକ୍ ଦାର୍ଶନିକ ସକ୍ରେଟିସ୍ ଯିଏ ସବୁବେଳେ ସତ୍ୟ କହୁଥିବାରୁ ଶେଷରେ ତାଙ୍କୁ ବିଷ ପିଇବାକୁ ପଡ଼ିଥିଲା ସେହି ସକ୍ରେଟିସ୍ଙ୍କ କଥାଟି କୁହାଯାଇଛି ଗ୍ରୀସ୍ ଦେଶରେ ଏଥେନ୍ସରେ ସହରରେ ତାଙ୍କର ଯୁଗାନ୍ତକାରୀ ଆବିର୍ଭାବ ଘଟିଥିଲା କାହାର ସକ୍ରେଟିସ୍ଙ୍କ ବିଷୟରେ କୁହାଯାଇଛି ଆଜୀବନ ସେ ଥିଲେ ସତ୍ୟ ସନ୍ଧାନର ଉପାସିକ ଅର୍ଥାତ୍ ସବୁବେଳେ ସତ୍ୟ କହୁଥିଲେ ଯାହା ସତ୍ୟ ମନେ କରୁଥିଲେ ତାହା ନିର୍ଭୀକ ଭାବରେ ପ୍ରକାଶ କରୁଥିଲେ ଆଉ ତ ହେଲା ଯିଏ ସବୁବେଳେ ସତ କହିବ ନା ମାନେ ସତ୍ୟପଥରେ ଯିବ କେବେ ବି ଜୀବନରେ କେଉଁଠି ମିଛ କହିବନି ଯାହାର ଯାହା ଗୁଣ ଦୁର୍ଗୁଣ ସୁଗୁଣ ସବୁ ସତରେ କହିଦେବ ସମସ୍ତେ ତାକୁ ଗ୍ରହଣ କରେନି ସବୁବେଳେ ଅପ୍ରିୟ ହୁଏ ଏଠି ସକ୍ରେଟିସ୍ ମଧ୍ୟ ସେ ହୋଇଥିଲେ ପରଧାରେ କ'ଣ ପରଧାରେ ଅଭିଯୁକ୍ତ ହେଲେ ସେ ଯେତେବେଳେ ସବୁ ସତ କଥା କହିଥିଲେ ଯେ ଶାସକବର୍ଗଙ୍କୁ କଠୋର ସମାଲୋଚନା କଲେ ସବୁବେଳେ ସମସ୍ତଙ୍କ ଦୋଷ ତ୍ରୁଟି ତାଙ୍କ ମୁହଁରେ କହୁଥିଲେ ତେଣୁ ସେ ହେଲେ କ'ଣ ରାଷ୍ଟ୍ରଦ୍ରୋହୀ ନିଜ ଦେଶ ବିଷୟରେ ନିଜେ ଖରାପ କହିବେ ତ ରାଷ୍ଟ୍ରଦ୍ରୋହୀ ହେବେ ସିଏ ହେଲେ ରାଷ୍ଟ୍ରଦ୍ରୋହୀ ତାଙ୍କ ଠୁ ଅପରାଧରେ କ'ଣ ହେଲା ଅଭିଯୁକ୍ତ କରାଇ କାରାଗାରକୁ ନିଆଗଲା କାହାକୁ ସକ୍ରେଟିସ୍କୁ କିନ୍ତୁ ସେ ମିଛ କହୁଥିଲେ ସେତେବେଳେ ସତ ହିଁ କହୁଥିଲେ ଶାସକ ତଥା ସମାଲୋଚିତମାନେ ତାଙ୍କର ବିଚାର କଲେ ଯେଉଁ ଯାହାଙ୍କୁ ସେ ସମାଲୋଚନା କହିଥିଲେ ତାଙ୍କ ସରକାରଙ୍କୁ ବା କ୍ରିଟିସାଇଜ୍ କରିଥିଲେ ସତ କହିଥିଲେ ତାଙ୍କୁ ନିଆଗଲା ବନ୍ଦୀ କରି ତାଙ୍କର କ'ଣ ହେବ ତାଙ୍କ ପାଇଁ ବିଚାର କରାଯିବ ନିର୍ଭୀକ ଭାବରେ ନିଜର ସ୍ୱାଧୀନ ମତ ପୋଷଣ କରିବା ସତ୍ୟ ପ୍ରତି ଅଟଳ ବିଶ୍ୱାସ ସ୍ଥାପନ କରିବା ଥିଲା ତାଙ୍କର ଅପରାଧ ସେ ସତ୍ୟ କହୁଥିଲେ ତାଙ୍କର ହେଉଛି ଗୋଟେ ଅପରାଧ ସେ ସବୁବେଳେ ସତ କହୁଥିଲେ ଯେଉଁ ଅପରାଧ ଦ୍ୱାରା ତାଙ୍କୁ ଦଣ୍ଡ ମିଳିଲା ପ୍ରାଣଦଣ୍ଡ ତାଙ୍କୁ ଦଣ୍ଡ ମିଳିଲା କ'ଣ ନା ସିଏ ମୃତ୍ୟୁବରଣ କରିବେ ତାଙ୍କୁ ପ୍ରାଣଦଣ୍ଡ ଦିଆଗଲା କାହାକୁ ସକ୍ରେଟିସ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ସେ ବିଷପାତ୍ର ପାନ କରିବେ ଏହା ହିଁ ଥିଲା ଶାସକଙ୍କର ନିର୍ଦ୍ଦେଶ ସେତେବେଳେ ସକ୍ରେଟିସ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରାଗଲା ଯେ ନା ସୂର୍ଯ୍ୟାସ୍ତ ପୂର୍ବରୁ ସେ ବିଷ ପାନ କରିବେ ମୃତ୍ୟୁବରଣ କରିବେ ବିଷର ପିଇଲା ତାଙ୍କୁ ଧରାଇ ଦିଆଗଲା ପାନ କରିବା ପାଇଁ ସେସବୁ ତାଙ୍କୁ ବିଷ ଧରାଇଦେଲା ପିଅ ତମେ ଶିଷ୍ୟମାନଙ୍କର ସବିନୟ ଅନୁରୋଧ ପ୍ରତ୍ୟାଖ୍ୟାନ କରି ବିଷପାନ କଲେ ତାଙ୍କ ଶିଷ୍ୟମାନେ ଥିଲେ ସେମାନେ ମନା କଲେ ତଥାପି ଇଏ ବିଷପାନ କଲେ କିଏ ସକ୍ରେଟିସ୍ କବିଙ୍କ ଭାଷାରେ ସେ ଲେଖିଛନ୍ତି ପଦ୍ୟରେ କ'ଣ ପିଲାମାନେ ଚାହିଁଲେ ଆକୁ ଲେଖିପାରିବେ ନା ସ୍କିପ୍ କରିପାରିବେ ପାଷାଣ୍ଡ ଶାସନ ଦଣ୍ଡେ ଦେଖାଇଲେ ଶିର ମୁଖେ ଯେବେ ବିଷପତ୍ର ଲଗାଇଲ ବୀର ଆଥେନ୍ସ ଆକାଶେ ଏହି ଅସ୍ତମିତ ରବି ଦେଖାଇଲା ହାସ୍ୟ ଭାଷେ ନିରାନନ୍ଦ ଛବି ବୁଡ଼ି ନାହିଁ ଏବେ ସୂର୍ଯ୍ୟ ଆସିନାହିଁ କାଳ ନପିଅ ମହର୍ଷି ଆଉ ଏହି ମୁହୂର୍ତ୍ତେ ସମ୍ଭାଳ ଆଉ ମୁହୂର୍ତ୍ତେ ସମ୍ଭାଳ ସବିନୟ ନିବେଦନ କଲେ ଶିଷ୍ୟ ଦଳ ମମତା ଉପେସି ମୁନି ପିଇଲେ ଗରଳ ଗରଳ କହିଲେ ବିଷ ସମସ୍ତେ ଅନୁରୋଧ କଲେ ସୁଦ୍ଧା ତାଙ୍କ ଶିଷ୍ୟମାନେ ସେ ପିଇଥିଲେ ବିଷପାନ କରିବା ପରେ ସକ୍ରେଟିସ୍ ମୃତ୍ୟୁବରଣ କଲେ ତାଙ୍କର ଆତ୍ମା ମରଣଶୀଳ ଦେହ ଛାଡ଼ି ଚାଲିଗଲା କିଏ ତାଙ୍କର ଆତ୍ମା ମାତ୍ର ତାଙ୍କର ଅନମନୀୟ ବ୍ୟକ୍ତିତ୍ୱ ସତ୍ୟସନ୍ଧ ଚରିତ୍ର ଲୋକ କାଳା କାଳରେ କ'ଣ କରିଲେ ମନେ ରଖିଲେ ଆଉ ତାଙ୍କର ଯେଉଁ କ୍ୟାରେକ୍ଟର ଯାହା ଥିଲା ସେ ଅମର ରହିଲା ସକ୍ରେଟିସ୍ଙ୍କ କଥାଟି କହିଛନ୍ତି ତାଙ୍କ ଭଳି ଜଣେ ବୀରର ଗାଥା ଆଜି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଅଛି କାଳେ କାଳେ କେତେ ବୀର କେତେ ସାଧୁ ସତ୍ୟସନ୍ଧ ଦେଶପ୍ରାଣ ମହାମନୀଷମାନେ ଶାସକର କ୍ରୂର ଚକ୍ଷୁରେ ଶିକାର ହୋଇ ନାନା ଅକଥନୀୟ ଦଣ୍ଡ ଭୋଗିଛନ୍ତି କେବଳ ସିଏ ନୁହେଁ ଏମିତି କେତେ କାର୍ଯ୍ୟକାରୀ ଅଛନ୍ତି ଯେଉଁମାନେ ମହାମନୀଷମାନେ ମହାପୁରୁଷମାନେ ଅଛନ୍ତି ସେମାନେ ମଧ୍ୟ କାରବରଣ କରୁଛନ୍ତି ଏହି ଶାସକ ଗୋଷ୍ଠୀଙ୍କ ଦ୍ୱାରା ଏହିସବୁ ଅତ୍ୟାଚାରର ଦୃଶ୍ୟକୁ ସାକ୍ଷାତ କରିଛନ୍ତି ଆକାଶ ମାର୍ଗରେ ଥାଇ କିଏ ସବିତା ସତ୍ୟ ସ୍ୱାଧୀନତା ପାଇଁ ପ୍ରତି କାଳ କାଳ ଧରି ଚାଲିଆସିଥିବା ଶାସନ ବିବାଦକୁ ସାମ୍ନା କରିଛନ୍ତି ଶାନ୍ତି ସୁଶାସନ ନାମରେ ଯେତେ ପଶୁ ଅତ୍ୟାଚାର ସଂଗଠିତ ହେଉଛି କେତେ ମହାପୁରୁଷକୁ ଅନ୍ଧକାର କାରକକ୍ଷରେ ହତ୍ୟା କରାଯାଉଛି ସାଧୁଙ୍କୁ ଦିଆଯାଉଛି ଅମନୁଷ୍ୟ ଦଣ୍ଡ ଅର୍ଥାତ୍ ଶାସନ ନାଁରେ ଶାସନର ଯେଉଁ ଅତ୍ୟାଚାର ଚାଲିଛି କେତେ କେତେ ମହାପୁରୁଷମାନଙ୍କୁ କାରାଗାର ଦିଆଯାଇଛି ତା'ର କଳ୍ପନା ନୁହେଁ ମଣିଷ ସଭ୍ୟତାର ମୁହଁରେ ବୋଳି ଦିଆଯାଇଛି କଳଙ୍କର କାଳିମା ପ୍ରତ୍ୟେକ ଘଟଣାକୁ ସାକ୍ଷାତ କରିଅଛି କିଏ ସୂର୍ଯ୍ୟ ସବୁକିଛି କିଏ ଦେଖିଛି ସୂର୍ଯ୍ୟ ହିଁ ଦେଖିଛନ୍ତି ମାତ୍ର ଏସବୁ ଅମାନୁଷିକ ଅତ୍ୟାଚାରର ପରିଣତ କ'ଣ ହୋଇଛି ସେସବୁ ଅତ୍ୟାଚାରିତ ନ୍ୟାୟ ନୀତି ପାଇଁ ଇତିହାସ ପୃଷ୍ଠରେ ସମ୍ମାନ ଲାଭ କରିଛି ଅତ୍ୟାଚାରୀ ହୋଇଛି ଦଣ୍ଡିତ ସେଇ ସେସବୁ କ'ଣ ହେଇଛି ନା ଯିଏ ଅତ୍ୟାଚାରିତରେ ନ୍ୟାୟ ପାଇଛି ଯେଉଁମାନେ ନ୍ୟାୟ ପାଇବା କଥା ସେ ପାଇଛି ଆଉ ଯେଉଁମାନେ ଅତ୍ୟାଚାରୀ ସେମାନେ ପାଇଛନ୍ତି ସେମାନେ ଦଣ୍ଡ ହିଁ ପାଇଛନ୍ତି କବିଙ୍କ ଭାଷାରେ ଉଡ଼ିଅଛି ଅବିଶେଷ ସତ୍ୟର ନିଶାଣ ବାଜିଅଛି ସ୍ୱାଧୀନତା ବିଜୟ ଭୀଷଣ ହୋଇଅଛି ରାଜସତ୍ୟ ନୀଳକାଳ ଗ୍ରାସ ପାଉଅଛ ଅପଜସ ଭାବି ଇତିହାସ ଏ ସକଳ ଗ୍ରହରାଜ ପରିଚ୍ଛ ସାକ୍ଷାତ ଘେନ ଦେବ ମୋର ସନ୍ଧ୍ୟା ଭକ୍ତି ପ୍ରଣିପାତ ତ ଶେଷକୁ ସବୁ ଅନ୍ଧକାର କ'ଣ ହେଇଛି ଘଟି ଯାଇଛି ଯେଉଁମାନେ ଶାସକ ଥିଲେ ସେମାନେ ଦଣ୍ଡ ପାଇଛନ୍ତି ବୋଲି ଏଠି ଆମର ଗୋପବନ୍ଧୁ କହୁଛନ୍ତି
ଯୁଗ ଯୁଗାନ୍ତର ଯାଏ ସତ୍ୟର ପୂଜା ହେଉଥିବ, ସତ୍ୟର ବିଜୟ ଅବଶ୍ୟମ୍ଭାବୀ, ସତ୍ ଆଚରରେ ସତ୍ କଷଣ ପେଷଣ ଫଳରେ ସତ୍ୟ ଲୋପ ପାଏ ନାହିଁ। ଯଦି ଏମିତି ଆଚାର ବ୍ୟବହାର ସମସ୍ତେ ରଖିବେ ଆଉ ସମସ୍ତେ ସତ୍ ପଥରେ ଚାଲିବେ, ସତ୍ୟ କେବେ ବି ଲୋପ ହେବ ନାହିଁ। ସତ ଅତ୍ୟାଚାର ସତ କଷଣ ପେଷଣ ଫଳରେ ମଧ୍ୟ ସତ ଲୋପ ପାଏ ନାହିଁ। କେତେ କେତେ ଲୋକ କ'ଣ ହେଇଛି, ଦଣ୍ଡ ଦିଆଯାଇଛି, ତଥାପି ସତ ଲୁଚି ଯାଇନାହିଁ। ଏଠି କହିବାର ତାତ୍ପର୍ଯ୍ୟ, ଅଗ୍ନିରେ ସୁଦ୍ଧା ସୁବର୍ଣ୍ଣ କୁକୁଟି ଉଠିଲା ପରି ଅତ୍ୟାଚାର ଭିତରେ ସତ୍ୟ ଭାସରେ ଉଠେ। ଅଗ୍ନି ଭିତରେ ଯେମିତି ସବୁ ଜିନିଷ କ'ଣ ଦେଖାଯାଏ, ସୁବର୍ଣ୍ଣ କ'ଣ ହୁଏ ଦେଖାଯାଏ, କେବେ କଳା ପଡ଼ିଯାଏନି, ଅଗ୍ନି ଭିତରେ ମଧ୍ୟ ଚକ୍ ଚକ୍ କରେ, ସେମିତି ସତ୍ୟ ସବୁବେଳେ ଲୁଚି ରୁହେ ନା, ସେ ଉପରକୁ ଉଠେବା ଆଗକୁ ଆସେ। ସତ୍ୟର କଣ୍ଠରୋଧ କରିବାକୁ ଚେଷ୍ଟା କରି କେହି ସଫଳ ହୋଇନାହାନ୍ତି, ଯେଉଁମାନେ ସତକୁ ଲୁଚିବାକୁ ଚାହିଁଛନ୍ତି କେବେ ବି ଲୁଚେଇ ପାରିନାହାନ୍ତି। ସେହିପରି ସ୍ୱାଧୀନତାର ଜନ୍ମଗତ ପିପାସକୁ ଲୋପ କରି ହୁଏ ନାହିଁ, ଏଥିପାଇଁ କେତେ ମନୁଷ୍ୟ ବଳି ଦେଇଯାଇଛନ୍ତି, ଆମ ଦେଶ ସ୍ୱାଧୀନ ପାଇଁ ହେବ ବୋଲି କେତେ ଅସଂଖ୍ୟ ବୀରମାନେ ନିଜର ଆତ୍ମଦାନ ବା ବଳିଦାନ ଦେଇଛନ୍ତି, ସେହିମାନେ ଆଜି କାଳ ପକ୍ଷରେ ଅମର, ଯେଉଁମାନେ ଦେଶ ପାଇଁ କିଛି କରିଛନ୍ତି। କାଳ ସେମାନଙ୍କୁ ଜୀର୍ଣ୍ଣ ପରିତ୍ୟକ୍ତ ସାମଗ୍ରୀ ରୂପେ ଫିଙ୍ଗି ଦେଇପାରିନାହିଁ। ଏହି ପ୍ରସଙ୍ଗ ମାଧ୍ୟମରେ କବି ସତ୍ୟ ପ୍ରତି ନିଜର ଅଟଳ ନିଷ୍ଠା, ସ୍ୱାଧୀନତା ପାଇଁ ନିଜର ଦୁର୍ବଳ ଅଭିଳାଷକୁ ଏଠି ବ୍ୟକ୍ତ କରୁଛନ୍ତି। ସେ କେତେ ସ୍ୱାଧୀନତା ପାଇଁ କେତେ ତତ୍ପର, ସତ୍ୟ ପଛରେ କେତେ ଅଛନ୍ତି, ତାହା ମଧ୍ୟ ସେଠି ଦର୍ଶାଇଛନ୍ତି। ତାଙ୍କର ଲକ୍ଷ୍ୟ ସ୍ୱାଧୀନତା ଲାଭ, ଅହିଂସା ମାର୍ଗରେ ହିଁ ଏହି ସତ୍ୟର ଲାଭ କରିପାରିବେ। ଏଥିପାଇଁ ଯେତେ କଷ୍ଟ ଯେତେ ଯନ୍ତ୍ରଣା ହେଲେ ମଧ୍ୟ ସେ ସହ୍ୟ କରିବେ। ସକ୍ରେଟିସ୍ ବ୍ୟକ୍ତିତ୍ୱଙ୍କୁ କବିଙ୍କୁ ଦେଇଛି ଦିବ୍ୟ ପ୍ରେରଣା, ତାଙ୍କର ଆଦର୍ଶ ପ୍ରେରଣା କିଏ ହେଇଛନ୍ତି, ଆମର ସକ୍ରେଟିସ୍। ତେଣୁ ବାସନ୍ତୀ ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟକୁ ପ୍ରତିଭୂତ ପ୍ରଣାମ ଜଣାଇବା ଅବସରରେ ସକ୍ରେଟିସ୍ଙ୍କ ବ୍ୟକ୍ତିତ୍ୱ ସ୍ମୃତିପଥକୁ ଆଣି ପରୋକ୍ଷରେ ଦେଶବାସୀଙ୍କୁ ସତ୍ୟ ଓ ସ୍ୱାଧୀନତା ପାଇଁ ଯେତେ ଅତ୍ୟାଚାର ଓ ପୀଡ଼ନ ହେଲେ ମଧ୍ୟ ତା'ର ସମ୍ମୁଖୀନ ହେବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ସନ୍ଧ୍ୟାରେ ଲେଖିକି ଯେ ଯେମିତି ସକ୍ରେଟିସ୍ କେତେ ଦୁଃଖ କଷ୍ଟ ସହିଥିଲେ, ଆମେ ମଧ୍ୟ ଯେତେ ଦୁଃଖ କଷ୍ଟ ହଉ ସହିବା, କାରଣ ଆମକୁ କ'ଣ ମିଳିବ, ସ୍ୱାଧୀନତା ମିଳିବ। ଏଥିରୁ କବି ଗୋପବନ୍ଧୁଙ୍କ ମହତ୍ତ୍ୱପୂର୍ଣ୍ଣ ଉଦାରତା, କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱ ତଥା ଜୀବନ ଦୃଷ୍ଟିର ପ୍ରତିଲିପି ଦେଖିବାକୁ ମିଳେ। ଏଇଥିରୁ ହିଁ ଏଇ ବାକ୍ୟରୁ ବା ଏଇ ଶବ୍ଦରୁ ତାଙ୍କର ମହତ୍ତ୍ୱପୂର୍ଣ୍ଣ କ'ଣ ଉଦାରତା, କର୍ତ୍ତବ୍ୟନିଷ୍ଠ ଯେଉଁ ଅଛି ବ୍ୟକ୍ତି ତାଙ୍କ ଭିତରେ, ତାହା ହିଁ ଦେଖିବାକୁ ମିଳେ, ତାଙ୍କର ପରିଚୟ ମିଳେ। ପରିବେଶିତ ସ୍ଥିତାବସ୍ଥା ସହ ନିଜକୁ ଅଭିନ୍ନ ରୂପେ ପରିକଳ୍ପନା କରି କବି ଆପଣା ଦେଶାଣର ବଳିଷ୍ଠ ପ୍ରମାଣ କ'ଣ ଉପସ୍ଥାପନା କରିଛନ୍ତି। ଅତି ସୁନ୍ଦର ଭାବରେ ନିଜ ଦେଶକୁ ମହାନ କରିଛନ୍ତି, ନିଜ ଦେଶର ସେ ସ୍ୱାଧୀନକୁ ନିଜ ଦେଶକୁ ସ୍ୱାଧୀନ କରିବା ପାଇଁ ସେ ମଧ୍ୟ କାରବରଣ କରିଛନ୍ତି, ସେଥିପାଇଁ ସେ ଦୁଃଖ କରୁନାହାନ୍ତି। ତାଙ୍କର ଏ ସିଏ ମଧ୍ୟ ଟିକେ ସକ୍ରେଟିସ୍ଙ୍କ ଉଦାହରଣ ଦେଇ ବୁଝାଇଛନ୍ତି। ତ ଇଏ ଥିଲା ଆମର ଗୋଟେ ଲଙ୍ଗ୍ କୋଶ୍ଚିନ୍, ଯାହାକି ମନ୍ଦିରରେ ସନ୍ଧ୍ୟା ଅନୁଚିନ୍ତା। ନେକ୍ସଟ କ୍ଲାସ୍ ଆମେ ଅନେକ ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିବା, ତା'ର ଭିଡ଼ିଓଟି ରଖୁଛି, ନମସ୍କାର।